ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ ଏବଂ ପ୍ରଣାମ ଜଣାଉଛି ମୁଁ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଜି ମୋର ଫେସବୁକ୍ରେ 2K followers ଏବଂ ଇନଷ୍ଟାଗ୍ରାମରେ 1K followers ହେଇଥିବାରୁ ମୁଁ ବହୁତ ଖୁସି। ସେଥିପାଇଁ ଆଜି ଗୋଟେ ଭଲ ରେସିପି ବନେଇବି। ମୁଁ ଜାଣିନି, କିନ୍ତୁ ତଥାପି ବନଉଛି। ଏଇଠି ଦେଖନ୍ତୁ, ସବୁ ପରିବା ପତ୍ର ମୁଁ ନେଇ ନେଇଛି ଆଉ ଭାତକୁ ମୁଁ ଫୁଟେଇ ନେଇଛି, ମାନେ ଚାଉଳକୁ ମୁଁ ଫୁଟେଇ ନେଇଛି ହଳଦୀ ଗୁଣ୍ଡ ଲୁଣ ପକେଇ। ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ତେଲ ଦେଇ ଦେଇଛି ଦେଖନ୍ତୁ, ଆଉ ଖଡ଼ା ମସଲା ଦେଇଛି, ମାନେ ଗୋଟା ଗୋଟା ମସଲା। ଆଉ ଏଇଠି ଭୃସଙ୍ଗ ପତ୍ର ପକେଇଛି ଆଉ ତାପରେ ପିଆଜ ପକେଇକି, ଏଇଠି ଦେଖନ୍ତୁ, ପିଆଜ ପକେଇଦେଲି। ପିଆଜ ପକେଇକି ହିଙ୍ଗୁ ଟିକେ ପକେଇଲି, କାରଣ ପ୍ରଥମେ ହିଙ୍ଗୁଟା ପକେଇଲେ ପୋଡ଼ିଯିବ, ଭଲ ସ୍ୱାଦ ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ପକେଇକି ଭଲ ଭାବରେ ଟିକେ ନାଡ଼ିଦେଲି। ତାପରେ ସବୁ ପରିବା ପକେଇବେ। ଟମାଟୋ ପକେଇବେନି, ଟମାଟୋଟେ ପଛରେ ପକେଇବେ, ପରିବା ସିଝି ଆସିଲା ପରେ। ଏଇଠି ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ଏଇଠି ଭାଜି ନେବା ଢାଙ୍କୁଡ଼ା ମାରି ମାରି। ତ ଏଇଠି ଦେଖନ୍ତୁ, ମୁଁ ଭାଜୁଛି ଢାଙ୍କୁଡ଼ା ମାରି ମାରି, ମାନେ ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ମୋର ହେଇ ଆସିଲାଣି। ତାପରେ ଲାଷ୍ଟ, ମାନେ ହେଇ ଆସିଲା ପରେ, କାରଣ ପରିବାରେ ଯଦି ଆଗରୁ ଆମେ ଟମାଟୋ ପକାଇଦେବା ତ ପରିବାଟା ସିଝିବନି, କାରଣ ଟମାଟୋଟା ଟିକେ ଖଟାଳିଆ ନା। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇଛି। ତାପରେ ଆମ ଟମାଟୋ ଦେଇ ସାରିଲା ପରେ ଆମର ଗୁଣ୍ଡ ମସଲା। ଗୁଣ୍ଡ ମସଲା କ'ଣ ଦେବେ? ଏଠି ମୁଁ ଗରମ ମସଲା ପକାଇଛି ଟିକେ ଅଧିକା ମାପରେ, ଆଉ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ ପକାଇଛି, ଆଉ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ମୁତାବକ ଦେଇଦେବେ। ତାପରେ ଆମର ଭାତ ଯେଉଁ ଫୁଟେଇକି ରଖିଥିଲେ, ଭାତଟାକୁ ଟିକେ ନରମିଆ କରିବେନି, ଟିକେ ଚାଉଳିଆ ଚାଉଳିଆ ଥିବ, ଭଲ ଲାଗିବ ଦେନେ। ଏଇଠି ଦେଖନ୍ତୁ, ମୁଁ ଭାତ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ଆମେ ମାନେ ଦୁଇ ପଟ ଓଲଟେଇ ପାଲଟେଇ ପୁରା ଗୋଳେଇ ନେବା ଭଲ ଭାବରେ। ସିମ୍ ଆଞ୍ଚରେ କରିବେ। ସିମ୍ରେ କରିକି ତାପରେ ଏଇଠି ଭଜା ଜିରା ଗୁଣ୍ଡ ପକାଇ ଦେଇଛି। ଏଠି ଦେଖ, ଆମର ରେଡ଼ି ହେଇଗଲାଣି। ଧନିଆ ପତ୍ର ପକାଇକି ଆମର ରେଡ଼ି ହେଇଗଲାଣି। ଧନିଆ ପତ୍ର ପକେଇବି, ମୁଁ ଏବେ ପକେଇନି, ସରି, ମିଷ୍ଟେକ୍ ହେଇଗଲା। ତ ଧନିଆ ପତ୍ର ପକେଇବି। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ମୁଁ ଏଥିପାଇଁ କହିଦେଉଛି ଯେ ଆପଣମାନଙ୍କୁ, ତ ଦୟାକରି ଆପଣମାନେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆଇଡ଼ିକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଏଇଠି ଆମର ଖାଇବା ରାତ୍ରି ଭୋଜନ ହେଇଗଲାଣି। ତ ନମସ୍କାର ସମସ୍ତଙ୍କୁ, ବାଏ ବାଏ, ଜୟ ଜଗନ୍ନାଥ।